ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କ ନାଁ ଆଜ୍ଞା? ମୋ ନାଁ ଜଗବନ୍ଧୁ ମାଲିକ ମାଳିଗୁଡ଼ା ପଞ୍ଚାୟତ ବେଳାପୁର ବୈପାଇଗୁଡ଼ା ବ୍ଲକ କୋରାପୁଟ ଡିଷ୍ଟ୍ରିକ୍ଟ। ଆଜ୍ଞା ଆପଣ ଏଇ ଯୋଉ ଧାନ ଲଗେଇଛନ୍ତି ଧାନର ନାଁ କଣ କହିପାରିବେ? ହଁ ସାର୍ ମୁଁ ଏଇଟା ମାଇକ୍ରୋ ଜଳଦି ଲଗେଇଛି। ଆଜ୍ଞା ଧାନ କେମିତି କଣ ହେଇଛି ଆଜ୍ଞା? ଧାନ ଭଲ ହେଇଛି ଆଜ୍ଞା 10ରୁ 12 15 ଏମିତି କିଲୋ ହେଇଛି। ଆଜ୍ଞା ଭଲ ପିଲ ହଁ ସାର୍ ଦେଇଛି ଗଜା ସବୁ ହେଇଥିଲା? ହଁ ଗଜା ହେଇଥିଲା। ଆଜ୍ଞା ରୋଗ ପୋକ କିଛି ଲାଗିଥିଲା? ରୋଗ ପୋକ ସାର୍ କିଛି ଏମିତି ଆମର ପତ୍ର ପୋଡ଼ା ତ ଏମିତି କିଛି ଲାଗିନାହିଁ। କାଣ୍ଡ ବିନ୍ଧା ଗୋଟେ ଲାଗିଥିଲା ଆଜ୍ଞା ଏବେ ବାହାରିଲାଣି କଣ ଆସିଛି ଗୋଟେ ଜାଣିଛି। ଆଜ୍ଞା ସ୍ପ୍ରେ କିଛି କରିଥିଲେ ସେଟା? ନାଇଁ ସାର୍ ନାଇଁ ଆଜ୍ଞା ଅନ୍ୟ ଚାଷୀମାନେ ଏ ଧାନ ଦେଖିଲେଣି? ହଁ ଦେଖିଲି। କେମିତି କଣ ହେଇଛି କହିଲେ? ମୋ ହିସାବରେ ଭଲ ଆକା ହେଇଛି। ଅନ୍ୟ ଚାଷୀ ମାନେ କଣ କହୁଛନ୍ତି ଏ ଧାନକୁ ଅନ୍ୟ ଦେଖିକି? ଚାଷୀ ବି କିଏ କିଛି ଭଲ ହେଇଛି ଆଉ ବି କହୁଛନ୍ତି। ଆଜ୍ଞା ଅନ୍ୟ ଚାଷୀ ଭାଇମାନଙ୍କୁ ଏଇ ଧାନ ଲଗେଇବାକୁ କହିବେ? ଠିକ୍ ଅଛି ଆଜ୍ଞା ଧନ୍ୟବାଦ ନମସ୍କାର। ତମର ତ ପକ୍କା ସମାନ ଆଛି ତ